ବହୁତ ସମୟ ପୂର୍ବର କଥା। ଗୋଟିଏ ଗାଁରେ ଛଅ ଅନ୍ଧ ଲୋକ ରହୁଥିଲେ। ଗୋଟେ ଦିନ ଗାଁର ଲୋକମାନେ ସେମାନଙ୍କୁ କହିଲେ, ଆଜି ଗାଁକୁ ହାତୀ ଆସିଛି। ସେମାନେ ଆଜି ଯାଏ ଖାଲି ହାତୀମାନଙ୍କ ବିଷୟରେ ଶୁଣିଛନ୍ତି, କିନ୍ତୁ କେବେ ଛୁଇଁକି ଅନୁଭବ କରିନାହାନ୍ତି। ସେମାନେ ନିର୍ଣ୍ଣୟ କରିଲେ, ଆମେ ହାତୀକୁ ଦେଖିପାରିବାନି, କିନ୍ତୁ ଆଜି ଆମେ ସବୁ ତାକୁ ଛୁଇଁକି ଅନୁଭବ ତ କରିପାରିବା ନା। ତାପରେ ସେମାନେ ସମସ୍ତେ ସେହି ଜାଗାକୁ ଚାଲିଲେ ଯେଉଁଠି ହାତୀ ଆସିଥିଲା। ସମସ୍ତେ ହାତୀକୁ ଛୁଇଁବାକୁ ଆରମ୍ଭ କରିଲେ। ପ୍ରଥମ ଅନ୍ଧ ଲୋକଟି ହାତୀର ଗୋଡ଼କୁ ଛୁଇଁ କହିଲା, ମୁଁ ବୁଝିଗଲି, ହାତୀ ଗୋଟିଏ ଖୁମ୍ବ ଭଳିଆ ହୋଇଥାଏ। ଦ୍ୱିତୀୟ ଅନ୍ଧ ଲୋକଟି ହାତୀର ଲାଞ୍ଚକୁ ଧରିକି କହିଲା, ଆରେ ନାହିଁ, ହାତୀ ତ ରସି ଭଳିଆ ହୋଇଥାଏ। ତାପରେ ତୃତୀୟ ଅନ୍ଧ ଲୋକଟି ହାତୀର ଶୁଣ୍ଢ ଧରିକି କହିଲା, ମୁଁ କହୁଛି, ହାତୀ ତ ଗଛର ଡାଳ ଭଳିଆ ହୋଇଥାଏ। ଚତୁର୍ଥ ଅନ୍ଧ ଲୋକଟି ହାତୀର କାନକୁ ଧରିକି କହିଲା, ହାତୀ ଗୋଟିଏ ବଡ଼ ପଙ୍ଖା ଭଳିଆ ହୋଇଥାଏ। ପଞ୍ଚମ ଅନ୍ଧ ଲୋକଟି ହାତୀର ପେଟକୁ ଛୁଇଁକି କହିଲା, ନାଇଁ ନାଇଁ, ଇଏ ତ କାନ୍ଥ ଭଳିଆ ହୋଇଛି। ଶେଷରେ ଷଷ୍ଠ ଅନ୍ଧ ଲୋକଟି ହାତୀର ଦାନ୍ତକୁ ଛୁଇଁକି କହିଲା, ନାଇଁ ନାଇଁ, ଇଏ ତ ଟାଣୁଆ ନଳୀ ଭଳିଆ ହୋଇଥାଏ। ଆଉ ତାପରେ ନିଜ ନିଜ ଭିତରେ ସମସ୍ତେ ଯୁକ୍ତି କରିବାକୁ ଲାଗିଲେ, ନିଜକୁ ଠିକ୍ ପ୍ରମାଣ କରିବାକୁ ଲାଗିଗଲେ। ଦେଖୁ ଦେଖୁ ଏମାନଙ୍କ ଝଗଡ଼ା ଅଧିକ ହୋଇଗଲା। ଆଉ ଏମିତି ଲାଗିଲା କି ଏମାନେ ନିଜ ନିଜ ଭିତରେ ହିଁ ମାଡ଼ ହୋଇଯିବେ। ସେହି ସମୟରେ ଜଣେ ଶିକ୍ଷିତ ଲୋକ ଯାଉଥିଲେ। ସେ ଯେତେବେଳେ ଏସବୁ ଦେଖିଲେ ତ ଅଟକିକି ସେମାନଙ୍କୁ ପଚାରିଲେ, କଥା କ'ଣ, କ'ଣ ପାଇଁ ଝଗଡ଼ା କରୁଛ ତୁମେମାନେ? ତାଙ୍କ ଭିତରୁ ଗୋଟିଏ ଅନ୍ଧ ଲୋକ କହିଲା, ଆମେମାନେ ତ ଏହା ସମାଧାନ କରିପାରୁନୁ କି ପ୍ରକୃତରେ ହାତୀ କିଭଳି ଦେଖାଯାଏ। ତାପରେ ସମସ୍ତେ ଜଣ ଜଣ କରିକି ନିଜ ନିଜର କଥା ସେହି ଶିକ୍ଷିତ ଲୋକକୁ ବୁଝାଇଲେ। ଶିକ୍ଷିତ ଲୋକ ଜଣକ ସମସ୍ତଙ୍କ କଥାକୁ ଶାନ୍ତିରେ ଶୁଣିଲେ ଆଉ କହିଲେ, ତୁମେ ସମସ୍ତେ ନିଜ ନିଜ କଥାରେ ଠିକ୍ ଅଛ, ତୁମମାନଙ୍କ କଥାରେ ଫରକ ଏଇଥିପାଇଁ ଅଛି କାହିଁକି ନା ତୁମେ ସମସ୍ତେ ହାତୀର ଅଲଗା ଅଲଗା ଜାଗାକୁ ଛୁଇଁଛ। ତ ଦେଖାଯାଉଛି ତୁମେମାନେ ଯାହା ବି କିଛି କହିଲ ସେସବୁ କଥା ହାତୀର ଆକାର ପାଇଁ ଠିକ୍ ଅଛି, ତୁମମାନଙ୍କ କଥାରେ ଫରକ ଏଇଥିପାଇଁ ଅଛି କାହିଁକି ନା ତୁମେ ସମସ୍ତେ ହାତୀର ଅଲଗା ଅଲଗା ଜାଗାକୁ ଛୁଇଁଛ। ତ ଦେଖାଯାଉଛି ତୁମେମାନେ ଯାହା ବି କିଛି କହିଲ ସେସବୁ କଥା ହାତୀର ଆକାର ପାଇଁ ଠିକ୍ ଅଛି। ପରେ ସମସ୍ତେ ଏକା ସାଥିରେ କହିଲେ, ଓହୋ, ଏମିତି ହେଇଛି। ତାପର ଠାରୁ କିଛି ଯୁକ୍ତିତର୍କ ହେଇନି, ମାନେ ସମସ୍ତେ ଖୁସି ଖୁସିରେ ନିଜ ଘର ଆଡ଼କୁ ଗଲେ କି ସେମାନେ ସମସ୍ତେ ସତ କହୁଥିଲେ। ପିଲାମାନେ, କେତେ ଥର ଏମିତି ହୁଏ କି ଆମେ ନିଜର କଥାକୁ ନେଇକି ଜିଦ୍ କରିବସୁ କି ଆମେ ଠିକ୍ ଅଟୁ ଆଉ ବାକି ସମସ୍ତେ ଭୁଲ, କିନ୍ତୁ ଇଏ ବି ସମ୍ଭବ ଅଟେ କି ଆମେ ସ୍ଥିତିର ଗୋଟିଏ ପାର୍ଶ୍ୱ ଦେଖିଥାଉ। ୟାକୁ ଛାଡ଼ିକି ବି ସ୍ଥିତିର ଆହୁରି ଅନେକ ବି ପାର୍ଶ୍ୱ ଥାଏ। ଏଇଥିପାଇଁ ଆମକୁ ଆମର କଥାକୁ କହିବା ଦରକାର, କିନ୍ତୁ ଅନ୍ୟମାନଙ୍କର କଥାକୁ ବି ଧୈର୍ଯ୍ୟର ସହିତ ଶୁଣିବା ଦରକାର। କେବେ ବି ବେକାର ଯୁକ୍ତିରେ ପଡ଼ିବା କଥା ନୁହେଁ।